ହ୍ୟାଲୋ ଫ୍ରେଣ୍ଡସ୍, ଆମ ଓଡ଼ିଶାକୁ ସ୍ୱାଗତ। ଆଜି ଆମେ ଦେଖିବା ଗୋଟେ ଜବ୍ ନୋଟିଫିକେସନ୍, ଯେଉଁଟାକି ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରିକ୍ରୁଟମେଣ୍ଟ ଆସିଯାଇଛି 2022 ପାଇଁ। ଏଥିରେ ଟୋଟାଲ୍ ଭ୍ୟାକେନ୍ସି ରହିଛି 696ଟି। ପୋଷ୍ଟ ନେମ୍ ହେଉଛି ମ୍ୟାନେଜର ପୋଷ୍ଟ। ଡିଟେଲ୍ସ ଏହି ଭିଡ଼ିଓରେ ଆମେ ଦେଖିବା, କେବେ କ'ଣ ଫର୍ମଟି ଆପ୍ଲାଏ ହେବ, ଏଥିରେ କେବେ ଲାଷ୍ଟ ଡେଟ୍ ରହିଛି, ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗୁଛି, ଡିଟେଲ୍ସ ଏ ଭିଡ଼ିଓରେ ଆମେ ସବୁ ଦେଖିବା। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ରିଲେଟେଡ଼୍ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯେଉଁ ନୋଟିଫିକେସନ୍ଟି ବାହାରିଛି, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପୋଷ୍ଟ ନେମ୍ ରହିଛି ମ୍ୟାନେଜର ଆଣ୍ଡ ଅଫିସର୍ସ। ଏଥିରେ ଟୋଟାଲ୍ ଭେକେନ୍ସି ଆସିଛି 696ଟି। ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟିଂ ହେଉଛି 26 ଏପ୍ରିଲ 2022। ଏଥିରେ ଲାଷ୍ଟ ଡେଟ୍ ରହୁଛି 10 ମେ 2022। ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ କେହି ଅପେକ୍ଷା କରିବନି, କାହିଁକିନା ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ, ଲାଷ୍ଟ ଡେଟ୍ରେ ସାଇଟ୍ଟି ସ୍ଲୋ ହୋଇଯାଏ। ସେଥିପାଇଁ ଷ୍ଟାର୍ଟିଂ ଡେଟ୍ରୁ ଆପ୍ଲାଏ କରିବା ଭଲ। ଫର୍ମଟି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ହେବ। ଅନଲାଇନ୍ରେ ଫର୍ମଟି ଆପ୍ଲାଏ ହେବ। ଏଥିରେ ସାଲାରୀ ରହିଛି 36,000 ଟୁ 78,230 ଟଙ୍କା ପର୍ ମନ୍ଥ। ଜବ୍ ଲୋକେସନ୍ କେଉଁଠି ରହିବ? ମୁମ୍ବାଇରେ, ମହାରାଷ୍ଟ୍ର। ଏଥିରେ ଅଫିସିଆଲି ୱେବସାଇଟ୍ ହେଉଛି bankofindia.co.in। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏବେ ଆମେ ଦେଖିବା। ଦେଖନ୍ତୁ, ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ମାଗିଛି BE, BSc, BTech, CA, diploma, engineering, graduate, MSc, MBA, MCA, post graduate, must have an equivalent for recognization university। ଯେକୌଣସି ଗୋଟେ ଥିଲେ ଚଳିବ। ଏଥିରେ ଦେଖିବା ଏଜ୍ ଲିମିଟ୍ କ'ଣ ରହିଛି। ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ ରହିଛି ମିନିମମ୍ ଏଜ୍ 20 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଏଥିରେ ରହିଛି 37 ବର୍ଷ। 1 ଡିସେମ୍ବର 2021କୁ 20 ବର୍ଷ ହୋଇଥିବା ଦରକାର ମିନିମମ୍ ଏଜ୍, ମ୍ୟାକ୍ସିମମ୍ ଏଜ୍ 37 ବର୍ଷ ହୋଇଥିବା ଦରକାର। ଏବେ ଦେଖିବା ଆପ୍ଲିକେସନ୍ ପାଇଁ କେତେ କ'ଣ ଫି ରଖିଛି। ଦେଖନ୍ତୁ, ଜେନେରାଲ, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 850 ଟଙ୍କା ରଖିଛି ଏଥିରେ fee. For SC and ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରଖିଛି 175 ଟଙ୍କା। ଏହା ଥିଲା ଜବ୍ ନୋଟିଫିକେସନ୍ଟି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।